ସମାଜରେ ଅନେକ ଧର୍ମ ସଂସ୍ଥାର ପ୍ରଚାର ପ୍ରସାର ବହୁଳ ଭାବରେ ବ୍ୟାପି ଯାଇଛି ଏବଂ ଆପଣଙ୍କର ଅନେକ ଏପିସୋଡ଼ ମୁଁ ମଧ୍ୟ ଦେଖିଛି। ବହୁତ ସୁନ୍ଦର କଥାବାର୍ତ୍ତା ଆପଣ ମଧ୍ୟ ସମାଜକୁ ଦେଇଛନ୍ତି, କିନ୍ତୁ ଏହା ପ୍ରଭାବଶୂନ୍ୟ ହେଉଛି କାହିଁକି? ମୁଖ୍ୟ କଥା ହେଉଛି ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ସମାଜରେ ଜୋରଦାର ଧର୍ମ ପ୍ରଚାର ଚାଲିଛି କିନ୍ତୁ କାହିଁକି ପ୍ରଭାବଶୂନ୍ୟ। ଆମେ ମଧ୍ୟ ସମୟ ଉପଯୋଗୀ ସମାଜରେ ଯାହା ଆବଶ୍ୟକ ସେଥି ନିମନ୍ତେ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲରେ ଅନେକ ଭିଡ଼ିଓ ବାର୍ତ୍ତା ଦେଉଛୁ, ତାହା ମଧ୍ୟ ଆମେ ଦେଖୁଛୁ ସମାଜରେ ପ୍ରଭାବଶୂନ୍ୟ ହେଉଛି। ସେଇ ପ୍ରଭାବଶୂନ୍ୟର କାରଣ ନିର୍ଣ୍ଣୟ କରିବାକୁ ମୁଁ ମୋର ଯେଉଁ ପ୍ରତ୍ୟେକ ଦିନ ଫେସବୁକ୍ରେ ଲେଖେ ବିଳାପ, ତା'ର ଗୋଟିଏ ଅଧ୍ୟାୟ ଆଜି ପଢ଼ିବି। ପଢ଼ିବା ପରେ ମୁଁ ତା'ର ବିଶେଷ ଅର୍ଥ କରି ବୁଝେଇବି କାହିଁକି ଧର୍ମ ଆଜି ପ୍ରଭାବଶୂନ୍ୟ ହେଉଛି। ସମାଜରେ ପ୍ରଚାର ପ୍ରସାର ଜୋରଦାର ଚାଲିଛି କିନ୍ତୁ ଲୋକ ଚରିତ୍ର ପରିବର୍ତ୍ତନ ହେଇପାରୁନି, ଦିନକୁ ଦିନ ଅଧୋଗତି ହେଉଛି। ଏହି ସମ୍ବନ୍ଧରେ ମୁଁ ଗୋଟିଏ ଲେଖିଥିଲି ମୋର କବିତା, ତାକୁ ବର୍ତ୍ତମାନ ଏଠି ଆବୃତ୍ତି କରୁଛି। ସତ୍ୟ ଯୁଗରେ ବେଦ ଲୋକ ପିଉ ନଥିଲେ ମଦ, ନଥିଲା ଦ୍ୱନ୍ଦ୍ୱବାଦ ତ୍ରେତାର ରାମାୟଣ, ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ବିଦ୍ୟମାନ, କାହିଁକି ତାପରେ ଆସିଲା ଦ୍ୱାପର ଅଧା ମିଛ ଅଧା ସତ। ଶ୍ରୀକୃଷ୍ଣ ସତ୍ୟକୁ ଫେରେଇ ଆଣିଲେ, ଗୀତା ଭାଗବତ ଅଷ୍ଟାଦଶ ପୁରାଣ ତିନି ଯୁଗର ପୁରାଣ ଶାସ୍ତ୍ର ଥାଇ ଜପ ତପ ଥାଇ ବର୍ତ୍ତମାନ କ'ଣ ଅସୁମାରୀ ଲେଖକ ପ୍ରବଚକ ସମାଜ ସଂସ୍କାରକ, କିନ୍ତୁ ଏଠି ନିଜସ୍ୱର କିଛି ନାହିଁ, ସବୁ ହେଉଛି କେବଳ ରୂପାନ୍ତର ଅନୁବାଦ। ଓ ବିଜ୍ଞ ପଣ୍ଡିତେ ଟିକେ ତର୍ଜମା କରନ୍ତୁ, ପୁରାଣ ଶାସ୍ତ୍ର ଶକ୍ତିହୀନ ଦୁର୍ବଳ କି ନା ଆମ ମଣିଷମାନେ କର୍ମଭୀରୁ, ବିଜ୍ଞାନ ଏ ଯୁଗର ସ୍ୱତନ୍ତ୍ର ନା ଆଗରୁ ଥିଲା, ବିଜ୍ଞାନ ସୁଖ ଦେଉଛି କିନ୍ତୁ ଶାନ୍ତି ହରୁଛି, ବିଳାସ ବେଶରେ ବୁଡ଼ି ରହି ଆମେ ହେଲୁ ସବୁ ଧର୍ମଭୋଗ, ଏବେ ବିଜ୍ଞାନ ବ୍ୟତୀତ ମଣିଷ ବଞ୍ଚିପାରିବ କି? ବଞ୍ଚିପାରିବା ଅସମ୍ଭବ। ପ୍ରକୃତିର ଦାନକୁ ଆମେ ଯେମିତି କରୁଛେ ନଷ୍ଟ, ମଣିଷ ପ୍ରକୃତି ସେମିତି ହେଉଛି ଭ୍ରଷ୍ଟ। ନଷ୍ଟର ଗତି କୁଆଡ଼େ? କହୁଛନ୍ତି ପ୍ରବଚନ ଦେଉଛନ୍ତି ଜପ ତପର ଆହ୍ୱାନ, ଏସବୁ ଯେତେ ଯୁଗର କାହିଁକି ନା ଖସି ଯିବାର ହେଉଛି ସୂକ୍ଷ୍ମ ଉପାୟ। ପୁରାଣ ଶାସ୍ତ୍ର ଜପ ତପ ଆରାଧନା ଲୋକଙ୍କୁ ଶିକ୍ଷା ଦେଇ ନିଜର କୁକର୍ମକୁ ଲୁଚେଇବାର ହେଉଛି ଗୋଟିଏ ସୂକ୍ଷ୍ମ ପ୍ରୟାସ। ଧନ୍ୟ ଧନ୍ୟ ମଣିଷ, ତୁ ଦଉ ଶାସ୍ତ୍ରର ଉଦାହରଣ କିନ୍ତୁ ନିଜେ ହେଉ ନେଇ ଉଦାହରଣ। କି ଅଭିନୟ! ସମସ୍ତେ ବର୍ତ୍ତମାନ ଅଭିନୟ କ୍ଷେତ୍ରରେ ପାଦ ଦେଇଛନ୍ତି, ମଣିଷ ଜନ୍ମ ହେଲା ଏକ ଅଭିନୟ କ୍ଷେତ୍ର, କିନ୍ତୁ ଏ ଅଭିନୟ କ୍ଷେତ୍ରରେ ସେ ପୁଣି ଆଉ ଏକ ଅଭିନୟ କରୁଛି, ମଣିଷ ମଣିଷକୁ ଠକିବାର ଅଭିନୟ। ସମସ୍ତେ ଭାବୁଛନ୍ତି ମୁଁ ସୁନା ମୁଣ୍ଡା, ଅନ୍ୟ ମୁଣ୍ଡରେ ଯେତେ ପାର ସେତେ ଦୋଷ ଲଦ, ଦୋଷ ଶେଷରେ ହବ ସବୁ ଭଗବାନଙ୍କର, ଭଗବାନ ବିଚରା କ'ଣ କରିବି? ଯେତେବେଳେ ମଣିଷ ସବୁ ଦୋଷ ଭଗବାନଙ୍କ ଉପରେ ଲଦିଦେବେ ଭଗବାନ ବିଚରା କ'ଣ କରିବେ? ସମ୍ପର୍କକୁ ବାଧ୍ୟ ହୋଇ କରିଦେବେ ରଦ୍ଦ, ତାପରେ କ'ଣ କେବଳ ଦ୍ୱନ୍ଦ୍ୱ ବାଦ ଯୁଦ୍ଧ, ତା ପରିଣତି ଦେଖିବେ ଭଗବାନ କିଏ ଭକ୍ତିରେ କେତେ ଉଦ୍ବୁଦ୍ଧ। ଯେ ଭଗବାନ ଯେତେବେଳେ ସବୁ ଦୋଷ ତାଙ୍କ ମୁଣ୍ଡରେ ଲୋକମାନେ ଦେଇଦେବେ, ଭଗବାନ କରିଦେବେ ରଦ୍ଦ ନହେଲେ କରିଦେବେ ବଦ୍ଧ, ତେଣୁ ଏ ଯେଉଁ ବଦ୍ଧ କାର୍ଯ୍ୟକ୍ରମ କ'ଣ ନିଶ୍ଚୟ ହେବ? ନିଶ୍ଚୟ ହେବ, ଯେତେବେଳେ ମଣିଷ ସମସ୍ତ ବେଦ ଥିଲା କେଉଁ ଯୁଗରେ? ସତ୍ୟ ଯୁଗର ଶେଷ ସମୟ ଆସିଲା ବେଦ, ତ୍ରେତା ଯୁଗରେ ତା ସହିତ ସଂଯୁକ୍ତ ହେଲା କ'ଣ ରାମାୟଣ, ଦ୍ୱାପର ଯୁଗରେ ଗୀତା ଭାଗବତ ଅଷ୍ଟାଦଶ ପୁରାଣ, କଳି ଯୁଗରେ ବେଦ ଅଛି, ରାମାୟଣ ଅଛି, ଗୀତା ଭାଗବତ ଅଷ୍ଟାଦଶ ପୁରାଣ ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟ ଆମର ଯେତେ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ଆସିଛନ୍ତି ସେମାନେ ମଧ୍ୟ ଅନେକ ଶାସ୍ତ୍ର ଲେଖି ଦେଇଛନ୍ତି। ଏତେ ପୁରାଣ ଶାସ୍ତ୍ର ଜ୍ଞାନ ଥାଇ କାହିଁକି ଲୋକ ଚରିତ୍ର ପରିବର୍ତ୍ତନ ହେଉନି? ନା ଲୋକ ବର୍ତ୍ତମାନ ବିଜ୍ଞାନ ବଳରେ ସୁବିଧାବାଦୀ, ନିଜର କର୍ମକୁ କେହି ସଂଶୋଧନ କରୁନି, ନିଜର ପ୍ରକୃତିକୁ କେହି ଦମନ କରୁନି, କିନ୍ତୁ ଭୌତିକ ପ୍ରକୃତିକୁ ମଣିଷ ନଷ୍ଟ କରିଚାଲିଛି। ଆଉ
ଯେତେ ଶାସ୍ତ୍ର ଅଛି ମଣିଷ ଶାସ୍ତ୍ରୀୟ ଉଦାହରଣ ଦେବାରେ ମାହିର ହେଇଯାଇଛି, ଓସ୍ତାଦ ହେଇଯାଇଛି। ବର୍ତ୍ତମାନ ଦେଖାଯାଉଛି ଲୋକମାନେ ନିଜ ଚରିତ୍ରକୁ କେହି ସୁଧାରିବା ପାଇଁ ପ୍ରସ୍ତୁତ ନୁହନ୍ତି, କେବଳ ପର ଚରିତ୍ରକୁ ସଂହାର କରିବାରେ ଦୂରନ୍ଧ ରହିଯାଇଛନ୍ତି, ଭୌତିକ ପ୍ରକୃତିକୁ ନଷ୍ଟ କରୁଛନ୍ତି। ବିଜ୍ଞାନକୁ ସମସ୍ତେ ଧାର୍ମିକ ପନ୍ଥୀୟ ଲୋକମାନେ ଭୁଲ କହୁଛନ୍ତି, ଘୃଣା କରୁଛନ୍ତି, କିନ୍ତୁ ବିଜ୍ଞାନକୁ ଛାଡ଼ି ଏହି ବଞ୍ଚିବା ବର୍ତ୍ତମାନ ସମ୍ଭବ କି? ଯେଉଁମାନେ କହୁଛନ୍ତି ବିଜ୍ଞାନ ଭୁଲ, ବିଜ୍ଞାନ ଦ୍ୱାରା ନଷ୍ଟ ହେଲା, ସେମାନେ ବିଜ୍ଞାନକୁ ଆବୁରିକିରି ଧରିଛନ୍ତି ନା ଛାଡ଼ି ଦେଉଛନ୍ତି? ସେମାନେ ବିଜ୍ଞାନକୁ ଜୋର ଜବରଦସ୍ତି ଧରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଗତି କରୁଛୁ, ବିଜ୍ଞାନକୁ ଛାଡ଼ିଦେଲେ ଗୋଟାଏ ସେକେଣ୍ଡ ବଞ୍ଚିବା ମଧ୍ୟ ମଣିଷ ପକ୍ଷରେ ସମ୍ଭବ ନୁହେଁ। ସେ ବିଜ୍ଞାନର କାରୁକାର୍ଯ୍ୟ କରାମତି ଥିବ, ମଣିଷ ଚରିତ୍ର ସଂଶୋଧିତ ହେବ, କେମିତି ହେବ ସେଇ କଥାକୁ କେହି ବୁଝିବାକୁ ପ୍ରସ୍ତୁତ ନଥିଲେ। ଶାସ୍ତ୍ର କରିପାରିବ ନାହିଁ, ଶାସ୍ତ୍ର ଦୁର୍ବଳ ନୁହେଁ, କିନ୍ତୁ ଶାସ୍ତ୍ରକୁ ସାଧନା କରିଥିବା ବ୍ୟକ୍ତି ହିଁ ସମାଜର ଅଭାବ। ନିଜ କର୍ମମୟ ଜୀବନରେ ଯିଏ ସତ୍ୟକୁ ସାଧନ କରିଛି, ଶାସ୍ତ୍ର ଯେ ସାଧନାର ବାଟ, ବାଟ ତିଆରି କରେ ଘଟ। ଶାସ୍ତ୍ର ହେଉଛି ମଣିଷକୁ ସାଧନ କରିବା ପାଇଁ ବାଟ ଦେଖେଇବ। ବାଟ କିଏ ତିଆରି କରିବ? ଘଟ ନିଜ ଶରୀର ତିଆରି କରିବ। ଆମେ ଶରୀରରେ ବାଟ ତିଆରି କରୁନାହୁଁ, ଶାସ୍ତ୍ରୀୟ ବାଟକୁ ଜନଜଗତ ଉପରେ ଲଦୁଛୁ। ଲୋକ ଚରିତ୍ର ପରିବର୍ତ୍ତନ ହେବ କିନ୍ତୁ, ଆଉ ବର୍ତ୍ତମାନ ଯେଉଁ କହିଲ ଧର୍ମ ପ୍ରଚାର ଚାଲିଛି, ଧର୍ମ ପ୍ରଚାର ଚାଲିଲେ ସମ୍ପ୍ରଦାୟମାନେ ନିଜ ନିଜର ପରାକାଷ୍ଠା ଦେଖେଇ ନିଜର ଧନ ବଢ଼େଇବା ପାଇଁ, କେମିତି ସମାଜରେ ପ୍ରତିଷ୍ଠିତ ହେବା ପାଇଁ, ରୋଜଗାର କରିବା ପାଇଁ ଧର୍ମ ପ୍ରଚାର ପ୍ରସାର ଚାଲିଛି। କିନ୍ତୁ ଜନଜଗତର କିଭଳି ମଙ୍ଗଳ ସାଧନ ହେବ, ଏ ଜୀବଜଗତ କେମିତି ଶାନ୍ତିରେ ରହିବ, ଏ ଜୀବଜଗତ କେମିତି ତିଷ୍ଠି ରହିବ, ସେ ଦିଗରେ ସମସ୍ତେ ନିରବ। କିନ୍ତୁ ଯେଉଁଠି ଆଲୋଚନା ହେବ, ଯେଉଁଠି ପ୍ରବଚନ ହେବ, ଯେଉଁଠି ଯଜ୍ଞ ହେବ, ବିଶ୍ୱଶାନ୍ତି ଯଜ୍ଞ ହେଉଛି, ବିଶ୍ୱଶାନ୍ତି ଯଜ୍ଞରେ କେଉଁ ଘିଅ ପୋଡ଼ା ହେଉଛି? ଯେଉଁ ଘିଅରେ ଲେଖା ହେଇଛି କେବଳ ପୂଜା ପାଇଁ ଉଦ୍ଦିଷ୍ଟ, ସେ ଘିଅକୁ ଯଦି ଆମେ ପୂଜା କରୁଛେ ମଣିଷ ଖାଇଲେ କ'ଣ ହେବ? ମରିବ। ଯେଉଁ ଘିଅକୁ ମଣିଷ ଖାଇଲେ ମରିବ, ଆମେ ସେଇଥିରେ ପୂଜା କରି ବିଶ୍ୱଶାନ୍ତି ଯଜ୍ଞ କରୁଛୁ, କେଉଁଠୁ ବିଶ୍ୱରେ ଶାନ୍ତି ହେବ? ହେଉଛି ହେଇପାରିବ ନାହିଁ। ତେଣୁ ଲୋକ ଚରିତ୍ରକୁ ସଂଶୋଧନ କରିବାକୁ ହେଲେ ଶାସ୍ତ୍ରକୁ ନିଜ ଶରୀର ଭିତରେ ସାଧନ କରିବାକୁ ପଡ଼ିବ। ତାକୁ ନ କରି କିଛି ଲୋକ ଅତି ଶସ୍ତାରେ ବର୍ତ୍ତମାନ କହିଦେଉଛନ୍ତି ସବୁ ପ୍ରଭୁର ଇଚ୍ଛା। ଆମେ ଭୁଲ କରିବା, ଆମେ ଚୋରି କରିବା, ଆମେ ଡକାୟତ କରିବା, ଆମେ ମଣିଷ ମାରିବା, ଶେଷରେ ଦୋଷ ଭଗବାନଙ୍କର। ପ୍ରଭୁ ମୋତେ କରେଇଲା, ପ୍ରଭୁ ପୁରା ମୋ ଭିତରେ ଥାଇକିରି ଏହା କରେଇଲେ, ମୁଁ କିଛି ଜାଣିନି। ତେଣୁ ଯେତେ ଭଲ କାମ କଲି ସବୁ ମୁଁ କଲି, କିନ୍ତୁ ଯେତେ ଖରାପ କାମ ପ୍ରଭୁ କଲେ, ଆଉ ମୁଁ ଯେତେ ଖରାପ କାମ କଲି ମୋର ଇଚ୍ଛା ନଥିଲା, କିନ୍ତୁ ପ୍ରଭୁ ମୋତେ କରେଇଲେ। ତେଣୁ ଏମିତି ଯେତେବେଳେ ସବୁ ଲୋକ ଭଗବାନଙ୍କ ଉପରେ ଦୋଷ ଦେଉଛନ୍ତି, ଭଗବାନ ଶେଷରେ କ'ଣ କରିବେ? ମଣିଷ ସହିତ ତାଙ୍କ ସମ୍ପର୍କକୁ ରଦ୍ଦ କରିବେ। ରଦ୍ଦ କଲେ କ'ଣ ହେବ? କେବଳ ଯେମିତି ଦ୍ୱନ୍ଦ୍ୱବାଦ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଇଛି, ତୃତୀୟ ବିଶ୍ୱଯୁଦ୍ଧର ଭିତ୍ତିଭୂମି ଦୃଢ଼ ଧୀରେ ଧୀରେ ହେଇକା ଯାଉଛି। ରୁଷ ୟୁକ୍ରେନ୍ ଯୁଦ୍ଧ କେଇ ଦିନରେ ସରିବ? ଯେତେବେଳେ ଆରମ୍ଭ ହେଲା ସାମ୍ବାଦିକମାନେ କେତେ କଥା କହୁଥିଲେ, ଆଠ ଦିନରେ ସରିବ, ଚାରି ଦିନରେ ସରିବ, ମାସକରେ ସରିବ, ବର୍ଷ ବର୍ଷ ପୁରିଗଲାଣି, କିନ୍ତୁ ସବୁନେ ସେ ବରଂ ବ୍ୟାପକତା ବଢି ବଢିକା ଚାଲିଛି, କିନ୍ତୁ କମିବାର ନାଁ ଧରୁନି। କେହି ମଧ୍ୟସ୍ଥିଙ୍କର କାମ କିଛି କଥା କାମ କରୁଛି, କାମ କରୁ ନାହିଁ ନାହିଁ। କିନ୍ତୁ ଆପଣଙ୍କର ସେ ଯେଉଁ ଫେବୃଆରୀ 28ରେ ଗୋଟେ କଥା ବିଶ୍ୱକୁ ଜଣାଇଥିଲେ ଆପଣଙ୍କର ଏଇ ଏପିସୋଡ ମାଧ୍ୟମରେ, ଯେଉଁ ଏବେ ବାହାରେ ରେଲୱେ ଷ୍ଟେସନର ଯେଉଁ ଦୁର୍ଘଟଣା ହେଲା, ଯେଉଁ ଗୀତଟିଏ ଲେଖିଥିଲି, ଲେଖିଥିଲେ ଆପଣ, ଓଡ଼ିଶାରେ ଶୁଭେ ଭୈରବୀ ଡାକଲ ଲୋକ ହେଲେ ଭୟଭୀତ ଭିତର, ସେତେବେଳେ କହିଥିଲି ପଲ ପଲ ମଲେ ମୁଣ୍ଡେ ଦେଉଥିବ ହାତ, କିନ୍ତୁ ଆମ କଥାକୁ କାହିଁ କିଏ ଶୁଣିବ, କାହିଁକି ଗୁରୁତ୍ୱ ଦେବ? ଆମେ ତ ସାଧୁ ନୁହଁ, ସନ୍ଥ ନୁହଁ, ବାବା ନୁହଁ, ଶ୍ରୀମଦ ନୁହଁ, ଆମ ପୂର୍ବରୁ କିଛି ନାହିଁ ଗୁରୁତ୍ୱ। ଆମେ ସାଧାରଣ ଲୋକ, ଆମ କଥାକୁ ଜନସମାଜ କାହିଁ ପଢ଼ିବେ, କାହିଁକି ଗୁରୁତ୍ୱ ଦେବେ, କାହିଁକି ସେ କଥାକୁ ଆଲୋଚନା କରିବେ କାହିଁ? ଯେହେତୁ କଳିଯୁଗ, କଳିଯୁଗିଆ ସାଧୁମାନେ ପ୍ରତିଷ୍ଠିତ, ଯାହାର ଧନ ଅଛି, ସମ୍ପତ୍ତି ଅଛି, ବୁଦ୍ଧି ଅଛି, ବିଦ୍ୟା ଅଛି, ଅନେକ ଶିଷ୍ୟ ଅଛି, ସେମାନେ ଯଦି ଭୁଲ କଥାକୁ ଠିକ କହିବେ ତାକୁ ଲୋକ ମଧ୍ୟ ଗ୍ରହଣ କରୁଛି। ମାଳିକା ବେପାର ବର୍ତ୍ତମାନ ଚାଲିଛି ନା ନାହିଁ? କଳିଯୁଗିଆ ସାଧୁ ଆଉ ସାଧୁ ଭିତରେ ଫରକଟା କ'ଣ? ଯେଉଁମାନେ ସତ୍ୟଯୁଗିଆ ସାଧୁ ସେମାନେ ସତ୍ୟକୁ ସାଧନ କରନ୍ତି,
ସେମାନେ ଧନ ପାଇଁ ସାଧନ କରିବେ। ଇଏ କଳିଯୁଗିଆ ସାଧୁ ସବୁ ଧନ ପାଇଁ ଆଙ୍କର ସାଧନ, କେବଳ ପ୍ରତିଷ୍ଠା ଅର୍ଜନ କରିବା ପାଇଁ ସାଧନ। ସାଧୁ ଉପାଧି ନେବାକୁ ଚେଷ୍ଟା କରିନି, ସାଧୁ ସବୁବେଳେ ସତ୍ୟର ସାଧନ କରେ, ଧନଠୁ ଦୂରେ ସେ ଜ୍ଞାନକୁ ମୂଳ ପୁଞ୍ଜି କରେ। ଏମାନେ ଜ୍ଞାନ ଅର୍ଥ ଶାସ୍ତ୍ର ଜ୍ଞାନ, ବହି ଜ୍ଞାନ, ପୁସ୍ତକଗତ ଜ୍ଞାନ ଏମାନଙ୍କର ପ୍ରବଳ। ମୁଁ ବି ମାନୁଛି ବହୁତ ପଢ଼ିଛନ୍ତି, ବହୁତ ଘୋଷିଛନ୍ତି, ବହୁତ ସଂଗ୍ରହ କରିଛନ୍ତି। ତେଣୁ ସେଇଆକୁ ତାଲାବାଲାଙ୍କ ଭଳିଆ ସଜେଇ ସୁନ୍ଦର କରି କହିଲେ ଏବଂ କିଛି ଲୋକ ଭଡ଼ାଟିଆ ଲୋକ ରଖିକିରି ନିଜ ନାଁରେ ବି ବହି ଲେଖିଲେ, ସେମାନେ ଲେଖିଲେ ଆଙ୍କ ନାଁ ହେଲା, ଏମାନେ ଜଗତକୁ ବହି ଦେଉଛନ୍ତି। କିନ୍ତୁ ବାହ୍ୟରେ କେହି କାହା କଥା ପ୍ରକାଶ କରୁନାହାନ୍ତି। ଧର୍ମ ଆସି ଏଇଠି ପହଞ୍ଚିଛି, କେବଳ ଖାଲି କ'ଣ ଚାଲିଛି, କିଏ କ'ଣ କହିଛି ସେଇ କଥାକୁ ଆମେ କହୁଛୁ। ମୁଁ କ'ଣ କହୁଛି, ମୋ ଅନୁଭବ ଏଇଆ, ମୋ କର୍ମ ଏଇଆ, ମୁଁ ଏଇଆ ଚାହୁଁଛି, ଆକୁ କେହି କହିନା। ଆଗେ ତ ଭବିଷ୍ୟତ କଥା ପୁରାଣରୁ ପଢି ଗପୁଛନ୍ତି, କୋଉ ନିର୍ଦ୍ଦିଷ୍ଟ ସନ୍ୟାସ କେହି ସାଧୁ ଦେଇପାରୁନାହାନ୍ତି। ମାଳିକାରେ ସବୁ ଲେଖା ଅଛି, କିନ୍ତୁ ମହାପୁରୁଷ ଅଚ୍ୟୁତ ସବୁ ଠାର ଗାରରେ କହିଛନ୍ତି, କୋଉଠି ସେ ଦିନ ବାର ତାରିଖ ଧାର୍ଯ୍ୟ କରିନି। ଆଉ ବର୍ତ୍ତମାନ ଏ ଯୋଉ ସାଧୁ କେବଳ ଲୋକଙ୍କୁ ଡରଉଛନ୍ତି ରୋଜଗାର କରିବାକୁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ସମାଜରେ ବଡ଼ ଜ୍ଞାନୀ ହେବା ପାଇଁ, କିନ୍ତୁ ବାସ୍ତବ ଅର୍ଥ ଏମାନେ କେହି ଜାଣନ୍ତି ନାହିଁ। ଠାରର ମଧ୍ୟ ବାସ୍ତବ ଅର୍ଥ ନଥାଏ, ଠାରରେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ। ଆଉ ଇଏ ଯଦି ଉଦ୍ଦେଶ୍ୟ ବୁଝାଇଥାନ୍ତେ, ଇଏ ତ ଅଚ୍ୟୁତଙ୍କ ବଡ଼ ଉପାୟ ହେଇଥାନ୍ତି। ସେଇ ଉଦ୍ଦେଶ୍ୟକୁ ନ ବୁଝିପାରି କେବଳ କ'ଣ ଘଟଣା ଘଟିଗଲା, ଘଟଣା ଘଟିଗଲା ପରେ ଚାଲିଲା ଦେଇକି ଆଲୋଚନା ଆମେ ଜାଣିଥିଲୁ, ମାଳିକାରେ ଲେଖା ହେଇଥିଲା, ଅଚ୍ୟୁତ କହିଥିଲେ, କିନ୍ତୁ ଘଟଣା ପୂର୍ବରୁ କେହି କେଉଁଠି ସତର୍କ କରେଇଛନ୍ତି, କରେଇ ନାହାନ୍ତି କି କରେଇ ପାରିବେ ନାହିଁ ମଧ୍ୟ। ଯେଉଁମାନେ ସମାଜରେ ପ୍ରତିଷ୍ଠା ଲାଭ କରୁନାହାନ୍ତି ତାଙ୍କ କଥା କେହି ଶୁଣିବେ ନାହିଁ, ଏବେ ଶୁଣୁନାହାନ୍ତି। କିନ୍ତୁ ପ୍ରଭାବ ଶୂନ୍ୟ ଯେଉଁ କହିଲେ ଆମ କଥା ପ୍ରଭାବ ଶୂନ୍ୟ କାହିଁକି ନା, ଯେହେତୁ ଆମ ପଛରେ ଗୋଟେ ବଡ଼ ଷ୍ଟାମ୍ପ କିଛି ନାହିଁ। ଆଉ ଗୋଟେ କଥା ପଚାରୁଥିଲି ଭଳି କି ଯେଉଁ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏ ପର୍ଯ୍ୟନ୍ତ ସେ ଯୁଦ୍ଧ ସରୁ ନାହିଁ ରଷିଆର ୟୁକ୍ରେନର, ଆଚ୍ଛା ଏହାର ତୃତୀୟ ବିଷୟରେ ନିଶ୍ଚିତ ନିଶ୍ଚିତ ହବ, ଇଏ ଯେତେ ମଧ୍ୟସ୍ଥତା କିଛି କାମ କରିପାରିବ। ଆଉ ସେଇ ଯେତେବେଳେ ପଶ୍ଚିମ ଅଞ୍ଚଳରେ ଇଏ ପ୍ରବଳ ବ୍ୟାପକତା ହେବ, ସେଇ ପଲ ପଲ ପୁଣି କରିବେ। କିନ୍ତୁ ପ୍ରଭୁ କ'ଣ କରିବେ, ସେ ଭକ୍ତିର ଭାବରେ ଯେଉଁମାନେ ଉଦ୍ବୁଦ୍ଧ ହେଇଥିବେ ସେଇମାନଙ୍କୁ ବିସ୍ତାର ଦେବେ। ସେଠି ମୁଁ ଗୀତା ପଢ଼ି ଜାଣିଛି, ମୁଁ ଭାଗବତ ପଢ଼ି ଜାଣିଛି, ମୁଁ ବେଦ ପଢ଼ି ଜାଣିଛି, ମୁଁ ଅନେକ ଶାସ୍ତ୍ର ଲେଖିଛି, ମୁଁ ଅନେକ ତର୍ଜମା କରିଛି, ମୁଁ ବଡ଼ ପ୍ରବଚକ, ପ୍ରଭୁ ହିସାବରେ ସେଗୁଡ଼ାକ କାମ ଦେବନି। ତୁମ ଭିତରେ କେତେ ସମର୍ପିତ ଭାବ ଅଛି, ତୁମେ ସତ୍ୟକୁ କେତେ ସାଧନ କରିଛ କର୍ମମୟ ଜୀବନରେ, ପ୍ରଭୁ ନିକିତିରେ ସେଇଟା ତୋଲା ହବ। ପ୍ରଭୁ ନିକିତିରେ ଜମା ତୁମେ କେତେ ଶାସ୍ତ୍ର ଶିଖିଛ, କେତେ ଶିଷ୍ୟ କରିଛ, କେତେ ଦାନ ଦେଇଛ ନାହିଁ, ତୁମେ ସତ୍ୟର ସାଧନ କେତେ କରିଛ, ନିଜ କର୍ମମୟ ଜୀବନରେ ତୁମେ ମୁକ୍ତିର ମାର୍ଗ କେତେ ତିଆରି କରିଛ ନିଜ ପାଇଁ ନିଜେ। ଆଉ ଯେଉଁ ଲୋକ ନିଜେ ମୁକ୍ତିର ମାର୍ଗ ତିଆରି କରିନି, ସେ ଜଗତକୁ କ'ଣ ମୁକ୍ତି ଦେବ, ଜଗତକୁ କ'ଣ ଶାନ୍ତି ଦେବ? ସେମାନେ ଯାହା କହିବେ ଜଗତରେ କେବଳ ବିଭ୍ରାଟ ଭଳିଆ ହବ, ବର୍ତ୍ତମାନ ହଉନି। ଯଦି କିଏ କେଉଁ ସାଧୁ ଥାଆନ୍ତେ ସମାଜର ବିବର୍ତ୍ତନ ଆଣିପାରନ୍ତେ, ତେବେ ତ ବିବର୍ତ୍ତନ ହେଇଯାଆନ୍ତା। ଲୋକ ଚରିତ୍ର ନଷ୍ଟ, ସାଧୁ ସନ୍ଥ ମାନେ ଆହୁରି ତାଙ୍କ ଫାଇଦା ହାସଲ ପାଇଁ ହରିନାମ ସଂକୀର୍ତ୍ତନ ଯଜ୍ଞ ପାରାୟଣ କରି ନିଜର ବେପାରକୁ ବଢ଼େଇ ଚାଲିଛନ୍ତି। ସମାଜରେ କିନ୍ତୁ ଲୋକ ଚରିତ୍ର ପରିବର୍ତ୍ତନ ହେଉନି। ଲୋକ ଚରିତ୍ର ପରିବର୍ତ୍ତନ ହେବାକୁ ହେଲେ ଯେତେବେଳେ ଆମେ ଧର୍ମରୁ ଟିକିଏ ଦୂରେଇ ଯିବା, ଅର୍ଥ ପୂଜା ପାଠ ମନ୍ତ୍ର ତନ୍ତ୍ର ଜପ ଯଜ୍ଞରୁ ଉର୍ଦ୍ଧ୍ୱକୁ ଉଠିବା, ଉଦାର ମାନବିକତାର ଭାବ ଯେତେବେଳେ ଜାଗ୍ରତ ହେବ, ମୁଁ ମଣିଷ, ମୋ ଭିତରେ ମାନବିକତା ଜ୍ଞାନ ଅଛି, ମୁଁ ଈଶ୍ୱରଙ୍କର ସନ୍ତାନ, ଏ ବିଶ୍ୱରେ ମାଟି ପାଣି ପବନ ଆକାଶ ସବୁଠି ଈଶ୍ୱରଙ୍କର ସତ୍ତା ଅଛି, ସେଇ ଅନୁଭବ ଯେତେବେଳେ ମଣିଷ ଭିତରେ ଆସିବ, ସେ ଆଉ କ୍ଷୟ କାହାକୁ କରିବା ପାଇଁ ଚେଷ୍ଟା କରିବ ନାହିଁ। ଆଉ ଯେଉଁ ଯୁଦ୍ଧ କଥା କହିଲ, ଇଏ ସମସ୍ତେ ଯୁଦ୍ଧ କଥା କହୁଛନ୍ତି ହବ ହବ ହବ, ମୁଁ ଏଠି କହୁଛି କିଏ ଦିନ ବାର ତାରିଖ ସ୍ଥିର କରି କହିଦେବେ ଆମକୁ ଦିନ ହବ, କେହି କହିପାରିବେ। ସେଇ ହେଲା ପରେ କହିଲେ ଆମେ ଜାଣିଥିଲୁ ଏ ଶାସ୍ତ୍ରରେ ଲେଖା ହେଇଥିଲା, କିନ୍ତୁ ହବା ପୂର୍ବରୁ କେହି କହିପାରିବେନି, କାରଣ ସେ ତ ଲେଖା ହେଇନି ଦିନ ବାର ତାରିଖ, ଇଏ କହିବ କେଉଁଠୁ? ଆଉ ଯାହା କହିଲେ ସେଇ ବୁଲେଇ ବାଲେଇ ଠାରରେ ଗାରରେ, କିନ୍ତୁ ନିର୍ଦ୍ଦିଷ୍ଟ ତଥ୍ୟ ଦେବା ଭଳି ସାଧୁ ସନ୍ତ ବର୍ତ୍ତମାନ ସମାଜରେ ନାହାନ୍ତି। ଯାହା ହଉ ଆଜିର ଏପିସୋଡ଼ରେ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ସମ୍ପାଦକ ମହୋଦୟ ଆମ ସହିତ ଥିଲେ ଏବଂ ବହୁତ ସୁନ୍ଦର ବାର୍ତ୍ତା ଆମମାନଙ୍କୁ ଦେଲେ, ସମାଜରେ କିପରି ବିବର୍ତ୍ତନ ଆସିବ
ସମସ୍ତେ ଉଦାର ମାନବୀୟ ଗୁଣରେ ଗୁଡ଼ିକ ହେଲେ ସମାଜରେ ପରିବର୍ତ୍ତନ ଆସିବ ବୋଲି କହିଲେ। ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।